ସମ୍ବଲପୁର ପ୍ରସିଦ୍ଧ ଶିଳଶ୍ରୀ ଯାତ୍ରା ପାଇଁ ଏଥର ନନ୍ଦପଡ଼ା ବମ୍ ବରାଡ଼ ବାଲୁକେଶ୍ୱର ବାବାଙ୍କ ନଗର ପରିକ୍ରମା ମେଢ଼ ଖୁବ୍ ସୁନ୍ଦର ହେବ, ଯାହାକୁ ନେଇକି ଷଷ୍ଠୀ ଆରମ୍ଭଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ, ଇଏ ହେଉଛି ନନ୍ଦପଡ଼ା ବମ୍ ବରାଡ଼ ବାଲୁକେଶ୍ୱର ବାବାଙ୍କ ମଣ୍ଡପ ପରିସର ଦୃଶ୍ୟ। ଆପଣ ଦେଖୁଥିବେ, ଯେତେବେଳେ ଯେଉଁ ଦେବଦମ୍ପତିଙ୍କ ନଗର ପରିକ୍ରମା ହୁଏ ସେଥିପାଇଁ ସୁନ୍ଦର ସୁନ୍ଦର ମେଢ଼ ପ୍ରସ୍ତୁତ କରାଯାଇଛି। ଯେଉଁ ମେଢ଼ଗୁଡ଼ିକ ନଗର ପରିକ୍ରମା ସମୟରେ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ସମୟରେ ଇଏ ମେଢ଼ଗୁଡ଼ିକ ପ୍ରଦର୍ଶନ କରାଯିବ ବା ଶୋଭାଯାତ୍ରାରେ ସାମିଲ ହେବ, ଯାହାକୁ ନେଇକି ଦେଖୁଥିବେ ବର୍ତ୍ତମାନ ସମୟରେ କାରିଗରମାନେ ବହୁତ ଜୋରସୋରରେ ଲାଗିଛନ୍ତି କିଭଳି ମେଢ଼ ପ୍ରସ୍ତୁତ କରାଯିବ ଆଉ କିଭଳି ଏହାକୁ ନେଇକି ପୁରାପୁରି ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ ଯେଉଁ ମେଢ଼ଗୁଡ଼ାକ ରହିଛି, ମେଢ଼ ତିଆରି କରିବା ସମ୍ପୂର୍ଣ୍ଣ ହେଲାଣି, କିନ୍ତୁ ତାକୁ ବର୍ତ୍ତମାନ ସମୟରେ ରଙ୍ଗ ଦିଆଯାଉଛି। ଯେଉଁ କଳାକାର ଯେଉଁମାନେ ରଙ୍ଗ ଦେଉଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା, ସେମାନେ ବର୍ତ୍ତମାନ ସମୟରେ କେବେଠୁ ଆରମ୍ଭ କଲେଣି ଏ ନିର୍ମାଣ କାମ ଆଉ କେତେ ଦୂର ଗଲାଣି ଏ ନିର୍ମାଣ କାମ, ତାଙ୍କୁ ନେଇକି ପ୍ରତିକ୍ରିୟା ରଖିବା। ଏ ଦେଖୁଛୁ, ପ୍ରଥମତଃ ଯେତେବେଳେ ଷଷ୍ଠୀ ଦିନ ଦୁଇ ଦିନ ପରେ ଆରମ୍ଭ ହେଉଛି ଏ ଯେଉଁ ମେଢ଼ ଶୋଭାଯାତ୍ରାରେ ସାମିଲ ହେବ, ଆପଣ କେବେଠୁ ମେଢ଼ ତିଆରି କଲେଣି ଆଉ ଏଥର କ'ଣ କ'ଣ ମୁଖ୍ୟତଃ ତିଆରି ହେଉଛି? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଆମେ ଯେମିତି ଷଷ୍ଠୀର 10-15 ଦିନ ଆଗରୁ ଆସିକି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥାଉ, ଆଉ ବାକି ଆମର ଠିକ୍ ସମୟ ସୁଦ୍ଧା ଆମର ବି କାମ କମ୍ପ୍ଲିଟ୍ ହୋଇଯାଏ, ଷଷ୍ଠୀ ପୂର୍ବରୁ ଆମେ କାମ କମ୍ପ୍ଲିଟ୍ ବି ଦେଇଦେଉ। ଆପଣ ପ୍ରତିବର୍ଷ ଆସିକି ନନ୍ଦପଡ଼ାର ଏ ଯେଉଁ ମେଢ଼ ପ୍ରସ୍ତୁତ କରୁଛନ୍ତି, ଏଥର କେଉଁ କେଉଁ ମେଢ଼ ତିଆରି କରୁଛନ୍ତି? ଆଜ୍ଞା, ଦେଖନ୍ତୁ, ପ୍ରତିବର୍ଷ ତାଙ୍କର 4 ବିଷୟବସ୍ତୁ ହୁଏ, ଏଭଳି ଏ ବର୍ଷ ମଧ୍ୟ ସେ 4 ବିଷୟବସ୍ତୁ ହୋଇଛି। ଯେମିତିକି ଆପଣ ଦେଖୁଛନ୍ତି, ଏଇଟା ଶିବାଜୀ ମହାରାଜ ଗୋଟେ ହେଇଛନ୍ତି, ଆଉ ଗୋଟେ ଆମର ସେ କାନ୍ତାରା ମୁଭିର ଗୋଟେ ଦେବୀ ହେଇଛନ୍ତି, ଆଉ ଗୋଟେ ଛୋଟ ପିଲାଙ୍କ ଲାଗି କାର୍ଟୁନ୍ ନଟିଆ ଆଉ ଗେଣ୍ଡୁ, ଆଉ ଗୋଟେ ବୃଷଭ ହେଇଛନ୍ତି, 4 ବିଷୟବସ୍ତୁ ହୋଇଛି। ଇଏ ମେଢ଼ ପ୍ରସ୍ତୁତ କାମ ପୁରାପୁରି ସମ୍ପୂର୍ଣ୍ଣ ହେଲାଣି, କେବଳ ରଙ୍ଗ ଦିଆ ଚାଲିଛି, ଆଉ କେତେ ଦିନ ଭିତରେ ପୁରାପୁରି ସମ୍ପୂର୍ଣ୍ଣ ହେବ? ନିହାତି ଭାବରେ ଆମର ଆଉ ଦିନେ ଦୁଇ ଦିନ ଭିତରେ କାମ ସମାପ୍ତ ହୋଇଯିବ, ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ, ଆମର 2 ଦିନ ଭିତରେ କାମ ସରିଯିବ। ସବୁଠୁ ବଡ଼ କଥା ହେଲା ଯେ ଆପଣ ସବୁ ବର୍ଷ ଆସନ୍ତି ଏଠି ମେଢ଼ ପ୍ରସ୍ତୁତ କରନ୍ତି, ପୂର୍ବରୁ ଆପଣଙ୍କ ନିଜ ପୂର୍ବପୁରୁଷମାନେ ଆସିକି ମଧ୍ୟ କେତେ ବର୍ଷ ହେଲାଣି ଆପଣଙ୍କ ପୂର୍ବପୁରୁଷ ଆସିକି ଏଠି ମେଢ଼ ଯାତ୍ରା ପାଇଁ ପ୍ରସ୍ତୁତ କରିଛନ୍ତି, ଆଉ ଆପଣଙ୍କ ଯେଉଁ ବଂଶଧର ଲାଗି ରହିଛନ୍ତି ଏଇ ଯାତ୍ରା ପାଇଁ କେମିତି ଲାଗେ ଆପଣଙ୍କୁ? ନିହାତି ଭାବରେ ଗୋଟେ ଖୁସି ଲାଗେ, ଗୋଟେ ଆନନ୍ଦ ଲାଗେ। ଆଗରୁ ବାପା କରି ଆସୁଥିଲେ, ବାପାଙ୍କ ପରେ ପରେ ବର୍ତ୍ତମାନ ମୁଁ ଆସୁଛି, ବୁଝିପାରିଲେ? ଆଗରୁ ବାପା ଆସୁଥିଲେ, ବାପାଙ୍କ ସାଙ୍ଗରେ ମୁଁ ବି ଆସୁଥିଲି, ବାପାଙ୍କ ପରେ ପରେ ଏବେ ମୁଁ ବି ତାକୁ କଣ୍ଟିନ୍ୟୁ କରୁଛି, ଏବେ ମୁଁ ଆସୁଛି। କେତେ ଜଣ କାରିଗର ଲାଗିଛନ୍ତି ଆପଣଙ୍କ ଅଛନ୍ତି ଆସିଷ୍ଟାଣ୍ଟ ମାନେ? ଆମେ ନିହାତି ଭାବରେ ଆମେ 3-4 ଜଣ ଆମେ କାମରେ ଲାଗିଥାଉ, ସହଯୋଗକାରୀ ଆମ ସାଙ୍ଗରେ ଥାନ୍ତି। ହଁ, ତ ଏ କାମ ସେଭଳି କାମ 4-5 ଜଣ ନହେଲେ ହେଇପାରିବ ନାହିଁ। ପ୍ରତିବର୍ଷ ଭିନ୍ନ ଭିନ୍ନ ମେଢ଼ ତିଆରି କରିଛନ୍ତି, ଲୋକଙ୍କ ମନରେ ଗୋଟେ ଆକୃଷ୍ଟ ସୃଷ୍ଟି ହେଉଛି, ଏଥର ମଧ୍ୟ ଯେଉଁ 4 ତିଆରି କରିଛନ୍ତି କେତେ ଲୋକଙ୍କ ଆକୃଷ୍ଟ ହେଲା ଆପଣ ଭାବୁଛନ୍ତି? ନିହାତି ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ହୋଇଛି, ସେଥିରେ କିଛି କହିହେବନି, ମାନେ ନିହାତି ଭାବରେ ଆକର୍ଷିତ ମୂର୍ତ୍ତି ହେବ, କାରଣ ପିଲାଙ୍କ ଲାଗି ଛୋଟ ପିଲାଙ୍କ ଲାଗି କାର୍ଟୁନ୍ ମୂର୍ତ୍ତି ହେଇଛି, ସେଇଟା ବହୁତ ଆକର୍ଷଣ ହେଉଛି, ପିଲାମାନେ ଆସି ଦେଖି ଖୁସି ହେଉଛନ୍ତି। ଆଉ ଗୋଟେ ଆମର ଯେଉଁ ଶିବାଜୀ ମହାରାଜ ହେଇଛନ୍ତି, ସେଇଟା ନିହାତି ଭାବରେ ଆମର ୟଙ୍ଗ ମାସ୍କୁ ଆକର୍ଷଣ କରିବ। ଆଉ ବୃଷଭ ତ ଜାଣିକି ଭଗବାନ ଶଙ୍କରଙ୍କର ସେ ବାହନ, ସିଏ ହେଇଛନ୍ତି ଅଘରି ବାବା, ତା ଦେହରେ ତାଙ୍କର ପ୍ରଦର୍ଶନ ଦେଖେଇବେ, ନିହାତି ଭାବେ ଆକର୍ଷଣ ହେବ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି। କାରିଗର ଯିଏକି ମେଢ଼ ପ୍ରସ୍ତୁତ କରିଛନ୍ତି ତାଙ୍କର ପ୍ରତିକ୍ରିୟା ରଖୁଥିଲା, ଅନ୍ୟପଟେ ନନ୍ଦପଡ଼ାର ପୂଜା କମିଟିର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖୁଛୁ ଯେ ନନ୍ଦପଡ଼ାରେ ଅନ୍ୟ ପଡ଼ା ଅପେକ୍ଷା ସମ୍ବଲପୁରରେ ଭିନ୍ନ ରହିଥାଏ ଏଠି ଏ ପଡ଼ାର ସବୁ ପୂଜାଠୁ ଆରମ୍ଭ କରିକି ନେଇକି ନଗର ପରିକ୍ରମା ଯେଉଁ ଦେବଦମ୍ପତିଙ୍କ ଯେଉଁ ଯୁଗଳ ଦର୍ଶନ ଦେଖୁଛୁ କେତେ କ'ଣ ପ୍ରସ୍ତୁତି କଲାଣି, ଆଉ ଦେଖୁଛୁ ଯେଉଁ ସୁନ୍ଦର ସୁନ୍ଦର ମେଢ଼ ତିଆରି କରାଯାଏ, ପ୍ରତିବର୍ଷ କିଛି ନା କିଛି ନୂଆ ଆକାରରେ କରାଯାଇଥାଏ। ଆପଣ ଦେଖୁଥିବେ ଆମେ ସବୁ ବର୍ଷ ସମସ୍ତଙ୍କର ଗୋଟେ ଗୋଟେ ଥିମ୍ ହିସାବରେ କାମ କରାଯାଏ, ଆଉ ଆମର ପ୍ରାୟ ପ୍ରାୟ ପ୍ରସ୍ତୁତି ସରିଯାଇଛେ। ଆଉ ଏଇ ଯେଉଁ ନିହାରା ଶୀତଳଷଷ୍ଠୀ, ଶୀତଳ ଧରିତ୍ରୀକୁ ଶୀତଳ କରିବା ପାଇଁ ଶୀତଳଷଷ୍ଠୀ କରାଯାଏ। ଶିବ ଭଗବାନ ଯେତେବେଳେ ବାହାଘର ହେଇଥିଲେ ସେତେବେଳେ ସେ କିଛି ଲୋକଙ୍କୁ କହିଥିଲେ
ବାହାଘର ହେଉଛି। ମୁଁ ପ୍ରତିବର୍ଷ ସେମାନେ କିଛି କ୍ୱେଶ୍ଚନ୍ କରିଥିଲେ ସେମାନଙ୍କୁ ଶିବଙ୍କୁ, ନାଇଁ ମୁଁ ପ୍ରତିବର୍ଷ ମୋର ଯେଉଁ ବାହାଘର ହେବ ସେ ହିସାବରେ ଆପଣମାନେ ଦେଖିପାରିବେ, ସେ ହିସାବରେ କରିଦେ ତାଙ୍କର ସେ ଜାଗାରେ କିନ୍ନର ଫିନ୍ନର ସବୁ ଯାଆନ୍ତି ପିଶାଚମାନେ, ସେ ହିସାବରେ ଆମର ଯେଉଁ ଯାତ୍ରା ବି ହେବ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ପାର୍ଟିସିପେଟ୍ କରନ୍ତି। ଆଉ ଏଇ ଯେଉଁ ଯୁଗଲ ଦର୍ଶନ, ଏଇ ଯୁଗଲ ଦର୍ଶନଟା ହେବା ଦ୍ୱାରା ବହୁତ ଲୋକ ଯେଉଁମାନେ ମାନସିକ କରିଥାଉ ତାହା ପୂରଣ ହୁଏ, ଏଇଟା ଆମର ବିଶ୍ୱାସ ଅଛି। ଯୁଗଳ ଦର୍ଶନ ପାଇଁ ଦେଖୁଛୁ ଆମେ ବହୁତ ଜୋରସୋର ସବୁ ପ୍ରସ୍ତୁତି ଲାଗି ରହିଛି, କାହିଁକି ନା ଦିନେ ଦୁଇ ଦିନ ପରେ ଦେବ ଦମ୍ପତିଙ୍କ ବାହା ହେବ, ତାପରେ ଯୁଗଳ ଦର୍ଶନ ହେବ, କେତେ ପ୍ରସ୍ତୁତ ସରିଲାଣି ଆଉ କ'ଣ କ'ଣ ମେଢ଼ ଦେଖୁଛି, ଚାରୋଟି ମେଢ଼ ଶିବାଜୀଙ୍କ ହେଲା, ବିଭିନ୍ନ ମେଢ଼ ତିଆରି କରାଯାଉଛି, ଆହୁରି ବି ବହୁତ ବହୁତ ଜିନିଷ ବାହାରୁ ବି ମଗା ହେଇଛି, ବହୁତ ବିଭିନ୍ନ ରାଜ୍ୟରୁ ମଗା ହେଇଛି, ବିଭିନ୍ନ ପ୍ରକାର ମେଢ଼ ବି ଅଛି, ଆହୁରି ଗୋଟେ ବନା ହେଉଛି ଆମର ବଦ୍ରିନାଥ ଗୋଟେ ବନା ଯାଇଛି ଚାଲିଛି, ବଦ୍ରିନାଥ ଟେମ୍ପଲ୍ ବି ବନା ଯାଇଛି, ଲୋକ ସେଇଟା ଦେଖିବେ ଯେଉଁଟା ଆମେ ଦେଖିପାରୁନାହାନ୍ତି ଯେଉଁମାନେ, ଏଇଟା ନ୍ୟାଚୁରାଲ ବଦ୍ରିନାଥ ଟେମ୍ପଲ୍ ବାଇ ସେ ଯେଉଁ ଆମର ଯେଉଁ କାଳିଗର ସେ କରିଛନ୍ତି, ଏମିତି ବିଭିନ୍ନ ପ୍ରକାର ଚାଲିଛି। ଆଉ ଶୀତଷଷ୍ଠୀରେ ଶିବଙ୍କର ବିବାହରେ ଯେମିତି ଲୋକ ସମସ୍ତେ ପାର୍ଟିସିପେଟ୍ କରୁଥିଲେ, ନରରୁ ଆରମ୍ଭ କରି କିନ୍ନରରୁ ଆରମ୍ଭ କରି ପିଚାସରୁ ଆରମ୍ଭ କରି ସେଇ ହିସାବରେ ଆମର ସବୁ କାର୍ଯ୍ୟକ୍ରମ କରାଯାଇଛି। ଦେଖୁଥିଲେ ଗୋଟିଏ ପଟେ ଯେଉଁ କାରିଗର ମାନେ ଯେଉଁମାନେ ମେଢ଼ ତିଆରି କରିଛନ୍ତି, ଯେଉଁ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ସମୟରେ ଯେଉଁ ନଗର ପରିକ୍ରମା ସେଥିପାଇଁ ଯେଉଁ ମେଢ଼ ସାମିଲ ହେବ, ସେ ମେଢ଼କୁ ଯେଉଁମାନେ ନିର୍ମାଣ କରିଛନ୍ତି ତାଙ୍କର ପ୍ରତିକାର କରୁଥିଲା, ଯେ ଦେଖୁଥିବେ ଭିନ୍ନ ଭିନ୍ନ ପ୍ରକାରର ଚାରୋଟି ମେଢ଼ ତିଆରି କଲାଣି, ଯେଉଁ ମେଢ଼ଗୁଡ଼ିକ ସହର ପରିକ୍ରମା ସମୟରେ ଶୋଭାଯାତ୍ରାରେ ସାମିଲ ହେବ। ଅନ୍ୟପଟେ ପୂଜା କମିଟିର ଷଷ୍ଠୀ କମିଟିର କର୍ମକର୍ତ୍ତା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସିଧାସଳଖ ଯେତେବେଳେ ଯେତେ ଦିନ କମୁଛି, ଯେତେ ଦିନ ପାଖେ ଆସୁଛି, ସେହି ହିସାବରେ ଜୋରସୋରରେ ମଧ୍ୟ ପ୍ରସ୍ତୁତି ଲାଗି ଚାଲିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତ ବଞ୍ଚୁର ସହ ମଳୟ ଭାଇ ଅର୍ଗସ୍ ନ୍ୟୁଜ୍।